ସପନକୁ ଆମେ ମାରିନୁ, ସପନକୁ ମାରିଛି ସେ ଶିବା। ମୁଁ ସତ କଥା ହେଲା ଆମେ ଦି ଜଣ ଚଳଚଳ କରି ଅନେଇଛୁ। ଶିବାଟା ସପନକୁ ପିଟି ମାରିବ। ସତ କହୁଛ? ହଁ କହିବ ଯଦି ଜଗନ୍ନାଥକୁ କୁଣ୍ଡେଇ କହିବି ସେଇ ଛଡା ଶିବା ମାରିଛି। ଜଗନ୍ନାଥ କୁଣ୍ଡେଇ କହିବ? ଜଗନ୍ନାଥ ମୁଣ୍ଡରେ ତୁମର ଏତେ ଭରସା? ସପନା ଯୋଉଟା ମର୍ଡର କେସ୍ ମୁଁ ତମ ଦି ଭାଇଙ୍କୁ ଆରେଷ୍ଟ କରୁଛି। ନମ୍ବର 302। ସେ ଡଭାର ଭଗବାନଙ୍କ କେତେ ଟଙ୍କା ନବୁ କହ, କେସଟାକୁ ଡଭା ଦବା କହ। ଚାନ୍ଦ ମୁଢି ଯାଉଛି ଟଙ୍କା ଖୋଜି ମୁଢି, ଯାଉଛି ଟଙ୍କା ଖୋଜି ମୁଢି। କବି ପଦେ ଲେଖିଛନ୍ତି। से कथा इंस्पेक्टर दुखीराम बुझीब काली सकाळे तो अकाउंट रे पैसा पहुंची ए केस विषय जमी दिक्कत न जानती।